Welcome to my YouTube channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ମୁଁ ପିଲାମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗପ, ଯାହାର ନାଁ ହେଉଛି ବିଜ୍ଞତା। ଚାଲ ପିଲା, ଡେରି ନକରି ଗପଟିକୁ ଷ୍ଟାର୍ଟ କରିବା। ଥରେ ଗୋଟେ ଜଙ୍ଗଲରେ ପ୍ରତାପଶାଳୀ ସିଂହ ଥିଲା। ସେଇ ସିଂହଟି ସେଇ ବଣର ରାଜା ଥିଲା। ଦିନେ ସିଂହ ରାଜା ଘୋଷଣା କଲା ଯେ ବଣର ବିଜ୍ଞ ଜୀବମାନଙ୍କ ମଧ୍ୟରୁ ସେ ତାଙ୍କର ନୂଆ ମନ୍ତ୍ରୀ ବାଛିବେ। ଗୋଟିଏ ବଣୁଆ ବାରହା, ଗୋଟିଏ ଠେକୁଆ, ଗୋଟିଏ ମାଙ୍କଡ଼ ଏଥିପାଇଁ ମନୋନୟନ ହେଲେ। ଏହି କଥା ସାରା ରାଜ୍ୟରେ ଡୁଙ୍ଗୁରା ବାଡ଼େଇ ପ୍ରଚାର କରିଦିଆଗଲା ଯେ ଏମିତି କୌଣସି ବିଜ୍ଞ ପଶୁ ଅଛି ଯିଏକି ରାଜସଭାରେ ମନ୍ତ୍ରୀପଦ ଅଳଙ୍କୃତ କରିବ। ଏହି କଥା ଶୁଣି ସମସ୍ତ ପଶୁପକ୍ଷୀ ଆଗେଇ ଆସିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଗୋଟିଏ ବାରହା ଥିଲା। ସେ ମଧ୍ୟ ଆସି ପହଞ୍ଚିଲା। ତାକୁ ଦେଖି ରାଜା ପଚାରିଲେ, କହିଲୁ ଦେଖି, ମୋର ନିଶ୍ୱାସ କିପରି ବାସେ? ସେ କହିଲା, ଏହା ଅପରିଷ୍କାର, ଏହା ଅତ୍ୟନ୍ତ ସୁଗନ୍ଧଯୁକ୍ତ। ଏହିପରି କଥା କହି ସିଂହ ରାଗରେ ଗର୍ଜନ କରି ଉଠିଲା। କହିଲା, ତୋର ମୋତେ ଭୟ ନାହିଁ? ତେଣୁ ଏଇ କଥା କହି ସେ ସାଙ୍ଗେ ସାଙ୍ଗେ ବାରହାକୁ ସେଇଠି ମାରିଦେଲା। ଏମିତି ଏମିତିରେ ବାରହାଟି ମଧ୍ୟ ମରିଗଲା। ତାପରେ ଆସିଲା ଗୋଟିଏ ଠେକୁଆ। ଠେକୁଆକୁ କହିଲା, ସିଂହ କହିଲା, କହିଲୁ ଦେଖି, ମୋର ନିଶ୍ୱାସ କିପରି ବାସେ? ସେ କହିଲା, ଆପଣଙ୍କର ନିଶ୍ୱାସ ପୁରାପୁରି ଦୁର୍ଗନ୍ଧଯୁକ୍ତ ଏବଂ ଆପଣ ନିଶ୍ୱାସ ମାରିଲେ ସେଠାରେ କେହି ରହିପାରିବେ ନାହିଁ। ଏ କଥା ଶୁଣି ସିଂହ ମଧ୍ୟ ରାଗିଗଲା ଏବଂ ସାଙ୍ଗେ ସାଙ୍ଗେ ସେ କ'ଣ କଲା ନା ଠେକୁଆକୁ ମଧ୍ୟ ହତ୍ୟା କରିବାକୁ ପଛେଇଲାନି ଏବଂ ସାଙ୍ଗେ ସାଙ୍ଗେ ଠେକୁଆକୁ ମାରିଦେଲା। ଏହିପରି ଭାବରେ ଦୁଇଟି ପଶୁ ମରିଗଲେ। 3 ନମ୍ବର ପାଳି ପଡ଼ିଲା ମାଙ୍କଡ଼। ମାଙ୍କଡ଼ କହିଲା, ମହାରାଜ, ଆପଣଙ୍କର ନିଶ୍ୱାସ ମଧୁର ହୋଇପାରେ, କିନ୍ତୁ ଏହା କୁକୁଡ଼ା ମାଂସ ପରି। ଯେହେତୁ ଆପଣ ଖାଦ୍ୟ ଖାଇଛନ୍ତି, ଆପଣ ଗୋଟିଏ ଔଷଧ ଦେବି ଯାହା ଆପଣଙ୍କ ନିଶ୍ୱାସକୁ ଉପଭୋଗ୍ୟ କରିବ ଏବଂ ସୁଗନ୍ଧି ବାସ୍ନାଯୁକ୍ତ ହେବ। ସିଂହ ଏହି କଥାରେ ଖୁସି ହୋଇଗଲା। ମାଙ୍କଡ଼ର କଥା ସିଂହକୁ ମନକୁ ଛୁଇଁଲା ଏବଂ ସେ ମାଙ୍କଡ଼କୁ ନିଜର ରାଜସଭାରେ ମନ୍ତ୍ରୀପଦରେ ସ୍ଥାପନା କଲା। ତେଣୁ ଏଇଥିରୁ କଥା ଜଣାପଡ଼ିଲା ଯେ ବିଜ୍ଞତା ନିହାତି ଜରୁରୀ। ଆମେ ସମସ୍ତେ ବିଜ୍ଞ ହେବା।